ବିଶ୍ୱର ସବୁ ସ୍ଥାନରେ ମିଳୁଥିବା ଭୋଗକୁ ପ୍ରସାଦ କୁହାଯାଏ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଳୁଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ, ଯାହାର ଅନେକ ମାହାତ୍ମ୍ୟ ରହିଛି। ମହାପ୍ରସାଦ ସାଧାରଣ ମାଟି ପାତ୍ରରେ ହୋଇଥାଏ। ରୋଷଘରେ ଗୋଟିଏ ପାତ୍ର ଉପରେ ଅନ୍ୟ ପାତ୍ରକୁ ରଖାଯାଇଥାଏ। ଏହିପରି ସାତଟି ପାତ୍ର ଉପରକୁ ଉପରକୁ ରଖି ତଳେ କାଠଚୁଲି ଜଳାଯାଇଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପଦ୍ଧତିରେ ସବା ଉପରେ ଥିବା ପାତ୍ରଟିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ପରେ ତଳକୁ ତଳ ଖାଦ୍ୟ ରନ୍ଧନ ହୋଇଥାଏ। ଏହି ମହାପ୍ରସାଦ ତିଆରି ପାଇଁ ଜଳ ମନ୍ଦିର ଭିତରେ ଥିବା ଦୁଇଟି କୂଅ ଗଙ୍ଗା ଓ ଯମୁନାରୁ ଆସିଥାଏ। କୁହାଯାଏ, ପ୍ରସାଦ ତିଆରି ପରେ ଏହାର ବାସ୍ନା ଓ ସ୍ୱାଦ ସାଧାରଣ ଥାଏ, କିନ୍ତୁ ଏହାକୁ ମା ବିମଳା, ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ ହେଲା ମାତ୍ରେ ମହାପ୍ରସାଦ ହୋଇଥାଏ, ଯାହାର ବାସ୍ନାରେ ସାରା ଶ୍ରୀମନ୍ଦିର ମହକରେ ଉଠିଥାଏ। ଜୟ ଜଗନ୍ନାଥ।